ଯଦି ଅମ୍ପେୟାର କନଭିନ୍ସ ହେବେ ଯେ ନାଇଁ ଏଇଟା ସେ ଇଣ୍ଟେନ୍ସନାଲି କରୁଛନ୍ତି ତାହେଲେ ଯାଇକି ସେ ଆଉଟ ଦେବେ, ଯଦି ସେ ଚାହିଁଥାନ୍ତେ ଆଉଟ ଟୁ ଦେଇ ନ ପାରିଥାନ୍ତେ, ଏ କଥା ରୁଲ୍ରେ ସମ୍ଭବ ଥିଲା କି? ରୁଲ୍ରେ ଭେରି କ୍ଲିଅର ଅଛି, ଅମ୍ପେୟାର ସାଟିସ୍ଫାଏ ହେବେ ଆଉ ଅମ୍ପେୟାର ଯଦି ସାଟିସ୍ଫାଏ ହେବେ, ଅମ୍ପେୟାର ମଧ୍ୟ ଗୋଟେ ଜିନିଷ ଅଛି ଯେ ଅମ୍ପେୟାର ଯଦି ଦେଖିବେ ନାହିଁ ଇଣ୍ଟେନ୍ସନାଲି ସିଏ ଡେଲିଭରି ଟ୍ରିଙ୍ଗ ଯଦି କରୁଛନ୍ତି ଅମ୍ପେୟାର ଦେଇପାରିବେ ଆଉ ସେଇଟା ମଧ୍ୟ ଅପିଲ୍ସ ଅନ୍ୟ ଅଧିକ ଅପିଲ୍ ଅଦର ହ୍ୟାଣ୍ଡ କ୍ୟାପ୍ଟେନ୍ ଅଦର ହ୍ୟାଣ୍ଡ କ୍ୟାପ୍ଟେନ୍ ଅପିଲ୍ କରିଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଡିସ୍କସନ୍, ଏଇଟା ଛୋଟିଆ ଡିସିସନ୍, ଏମିତି କେବେ ଘଟିନି କେବେ। ଆଜ୍ଞା, ତେଣୁ ନିଶ୍ଚିନ୍ତ ରୂପେ ଆ ଉପରେ ଗୋଟେ ଏଲାବୋରେଟ୍ ଡିସ୍କସନ୍ ହେବା ଦରକାର ଆକ୍ଚୁଆଲି। ନିର୍ମଳ ସାର୍, ଅମ୍ପେୟାର ଚାହିଁଥିଲେ, ମୋର ଗୋଟିଏ ବାକିର ଉତ୍ତର ଦରକାର ଯେ ପ୍ରକୃତରେ ଅମ୍ପେୟାର ଚାହିଁଥିଲେ ଏଟାକୁ ନଟ୍ ଆଉଟ୍ ଦେଇପାରିଥାନ୍ତେ କି? ରୁଲ୍ ଅନୁସାରେ ନିଶ୍ଚିତ ରୂପେ ଲେନିଏଣ୍ଟ ହେବା କଥା, ଫ୍ଲେକ୍ସିବୁଲ୍ ହେବା କଥା, କାହିଁକି ନା ତାଙ୍କର ପ୍ରୋବ୍ଲେମ୍ ଥିଲା। ଏଠି ସକିବୁଲ ହାସନ ସେ ଡିମାଣ୍ଡ କଲେ ଯେ ନା ଆଉଟ ବୋଲି, କାହିଁକି ନା ଦେଖନ୍ତୁ ସକିବୁଲ ହାସନ ମାନେ ସେ ହେଉଛି ମଧ୍ୟ ମାନେ ହେଉଛି ପରବର୍ତ୍ତୀ ମ୍ୟାଚ୍ ଖେଳିଲେ ନାହିଁ, କାହିଁକି ନା ତାଙ୍କୁ ମାନେ ଏତେ ନିନ୍ଦିତ କରାଗଲା ସବୁଆଡ଼େ, କାହିଁକି ନା ଗୋଟେ ସ୍ପିରିଟ୍ ଅଫ ମାନେ ଗେମ୍ ଅଛି ଯେଉଁଗୁଡ଼ାକ କୋଡ୍ ଅଫ୍ କଣ୍ଡକ୍ଟରେ ଯାଉଛି ହେଉଛି ଏମ୍ସିସି ଲର, ସେଠି ସେମିତି ଅପିଲ୍ କରିବା କଥା ନୁହେଁ, ଏମିତି ବହୁତ ଫର୍କ ହେଉଛି। ଅମ୍ପେୟାର ତାଙ୍କର କିଛି ଦେଖିଲି ଅମ୍ପେୟାର ଚାହିଁଥିଲେ ମଧ୍ୟ ଇନ୍ସିଡେଣ୍ଟ କୋଡ଼ ହେବେ ନା ଅଭୟ ଖେଳେ, ତେଣୁକରି ଏହାକୁ ମଧ୍ୟ ସେମାନେ ହେଉଛି ନଟ୍ ଆଉଟ୍ ଦେଇପାରିଥାନ୍ତେ କିମ୍ବା ରେଫରାଲ୍ କରିପାରିଥାନ୍ତେ ମଧ୍ୟ ଥାର୍ଡ ଅମ୍ପେୟାର ପାଖକୁ, କିନ୍ତୁ ସେଇଟା ସ୍ପିରିଟ୍ ଅଫ୍ ଦି ଗେମ୍ରେ ଯାଉନି। କାହିଁକି ନା ଆପଣ ଦେଖନ୍ତୁ ଏବେ ଯେଉଁ ଆସେସ୍ ସିରିଜ୍ରେ ଯେଉଁ ଇନ୍ସିଡେଣ୍ଟ ଘଟିଥିଲା ଏବଂ ସେଠି ହେଉଛି ବେଷ୍ଟ ଷ୍ଟ୍ରଙ୍ଗକୁ ଜନି ବେଷ୍ଟ ଷ୍ଟ୍ରଙ୍ଗକୁ ଆଉଟ୍ କରିଥିଲେ ହେଉଛି ଅଷ୍ଟ୍ରେଲିଆନ୍ ୱିକେଟ୍ କିପର, ଯେଉଁଟାକି ମାନେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା ଏବଂ ସମସ୍ତେ ନିନ୍ଦା କରିଥିଲେ ମଧ୍ୟ ସେ ପ୍ରକାର ହେଉଛି, କାହିଁକି ନା ସେଠି ବେଷ୍ଟ ଷ୍ଟ୍ରଙ୍ଗଙ୍କର କୌଣସି ଭୁଲ ନଥିଲା, ସେ ଚାହିଁଥିଲେ ସେ ମଧ୍ୟ ପରମିସନ୍ ନେଇକି ଟିକିନ୍ ଦି ପରମିସନ୍ ମାନେ ୱିକେଟ୍ କିପର ଫିଲେପ୍ ଟିକ୍ରି, କିନ୍ତୁ ତଥାପି ତାଙ୍କୁ ଏଇଟା ଗୋଟେ ହେଉଛି ଆପଣ କଟିଂ ବକ୍ସର କଥା ମନେ ପକାନ୍ତୁ ଯେଉଁଗୁଡ଼ାକ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଯେଉଁ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ହେଉଛି ମାନେ କଠିନ ବଲ୍ ଟାଇମ୍ରେ ମଧ୍ୟ ରନ୍ ଆଉଟ୍ କରିପାରିଥାନ୍ତେ, କେତେ ପ୍ରଶଂସାର ପାତ୍ର ହେଲେ ସେ, ତେଣୁକରି କେତେଗୁଡ଼ିଏ ଲ ଏତେ ମାନେ କମ୍ପ୍ଲିକେଟେଡ୍ ହେଇଛି ଯେଉଁଟାକି ଏ ଯେଉଁ ସିଚୁଏସନ୍ ଗୁଡ଼ାକ ଆରାଇଜ୍ କରୁଛି ୟାକୁ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଦେବା କଥା ଅନ୍ୟ ଦଳ, ଏଇଟା ଯଦି ସକିବୁଲ ହାସନଙ୍କ କ୍ଷେତ୍ରରେ ହେଇଥାନ୍ତା, ସକିବୁଲ ହାସନ ଅନେକ ବିବାଦରେ ସ୍ପରିତ, ତେଣୁକରି ମାନେ ସମସ୍ତଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ଚମ୍ପିଅନ୍ସ ଟ୍ରଫି ଖେଳିବା। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।